ଶ୍ରୀକୃଷ୍ଣ କ'ଣ ୟୋଧାମ ତ୍ୟାଗ କଲେ କାହିଁକି କାହିଁକି କଲେ? ତାଙ୍କ ଭାଗ୍ୟରେ ଥିଲା ସେ ଏତିକି ଖେଳାଳିଆ କରିବେ ଯିବେ, ଆଙ୍କର ଏତିକି ଖେଳାଳିଆ କରିବେ ଜେଲ୍ ଭୋଗିବା ଥିଲା ଭୋଗିଲା, ଅସୁବିଧା ଭାଗ୍ୟରେ ଯାହା ଥିବ ଜେଲ୍ ଭୋଗିବା ଥିଲା ଆମେ ବି ଭୋଗିବୁ, ସେ କ'ଣ ଭୋଗିବୁ? ତାଙ୍କ ଭାଗ୍ୟରେ ଅଛି କପାଳରେ କ'ଣ ଯାହା ଲେଖା ହେଇଥିବ ତା ଭଗବାନ ହେଲେ କ'ଣ ଭଗବାନ ଲେଖିଛନ୍ତି କପାଳଟା, ଅସୁବିଧା କ'ଣ ଅଛି? ଜେଲ୍ କ'ଣ ସାଧାରଣ କଥା? ସମସ୍ତେ କ'ଣ ଜେଲ୍? ଆମେ ବି ଚାହିଁଲେ କ'ଣ ଜେଲ୍ ଯାଇପାରିବୁ? ସେମିତି କିଛି କଥା ନାହିଁ, କପାଳଟା କିଏ ଲେଖିଛି? କପାଳ ଭଗବାନ ଲେଖିଛନ୍ତି, କିନ୍ତୁ ଆମେ ଲେଖିନୁ। ଆଉ ସାରଥୀ ବାବୁଙ୍କ ପ୍ରଭୁଙ୍କର ତାଙ୍କ କପାଳରେ ଲେଖା ହେଇଥିଲା, ଭଗବାନ ସାର୍ ଲେଖି ଛାଡ଼ିଥିଲେ। ସେ ଯେମିତିଆ ହେଲେ ବି ପୁଣି ଶ୍ରୀକୃଷ୍ଣ କ'ଣ ୟୋଧାମ ତ୍ୟାଗ କଲେ କାହିଁକି କାହିଁକି କଲେ? ତାଙ୍କ ଭାଗ୍ୟରେ ଥିଲା ସେ ଏତିକି ଖେଳାଳିଆ କରିବେ ଯିବେ, ଆଙ୍କର ଏତିକି ଖେଳାଳିଆ କରିବେ ଜେଲ୍ ଭୋଗିବା ଥିଲା ଭୋଗିଲା, ଅସୁବିଧା କ'ଣ? ଛାତ୍ରୀ ଯେଉଁ ଅଭିଯୋଗ ଆଣିଥିଲେ, ପ୍ରଭୁଙ୍କର ଗୋଟେ ନିୟମ ଟିକେ ସାଏ, ମଣିଷ ଲୋକ ତ ଆମେ ଯାହା ହେଲେ ସେ ରକ୍ତ ମାଂସ ସରିବା, ସେଠି ଖାଲି କହିଦେଇଥାନ୍ତେ ହଁ ମୁଁ ନା ଆଣିଥିଲି, ଅସୁବିଧା ତ କିଛି ନାହିଁ। ଏ କେତେ ଝିଅ ପୁଅ ସାଙ୍ଗରେ ଯାଉଛନ୍ତି, କେତେ ପାଠ ପଢ଼ୁଛନ୍ତି, ଫରେନ୍ ଯାଉଛନ୍ତି, ବଡ଼ ଲୋକ ହେଇଛନ୍ତି, ଆମେ ଆଖିରେ ଦେଖିଲୁ, ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ସେ ଟିକେ ଖାଲି ବାଇ ମିଷ୍ଟେକ୍, ସବୁ ଲୋକ ତା ହାଉ ହାଉ ହେଲେ ଲୋକ କ'ଣ ସବୁ ଠିକ୍ କହିପାରିବେ? ସେଗୁଡ଼ା କ'ଣ କହିଦେଲେ? ହଁ ସାଙ୍ଗରେ ନେଇଥିଲେ, କ'ଣ ଅସୁବିଧା? ସାଙ୍ଗରେ ନେଲା, ଧରିଲା, ବସିଲେ ଉଠିଲା, ଆମେ ମନ ଦୁଃଖ, ଆମେ ତ ତାଙ୍କ ହାତରେ ହ୍ୟାଣ୍ଡସପ୍ କରୁଥିଲୁ, ଆମେ ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲୁ, ଆମେ ତ ତାଙ୍କୁ ମୁଁ ତ ତାଙ୍କ ଦୁଇ ହାତକୁ ଧରି ହଲେଇଥିଲି, କାହିଁ ସେମିତି କିଛି କଥା ନାହିଁ। ଆମ ସ୍ୱାମୀମାନେ କହିଲେ ଯାଅ ଯିବ ଶାସନ କର, ଆମର କିଛି ଘୋରି ହେବନି, ଯଦି ବି ସେ ଧରି ବସିଲେ ଆମର ଘୋରି ହେବାର କିଛି ନାହିଁ, ଅସୁବିଧା ଅଛି? ଆଉ ଗଭର୍ଣ୍ଣମେଣ୍ଟ କାହିଁ ତାର ଆରୋପ ଲଗାଉଛି ସ୍ତ୍ରୀ ଲୋକଙ୍କ ଉପରେ? ଆଉ ସ୍ତ୍ରୀ ଲୋକ ଲଙ୍ଗଳା ହେଇ ନାଚୁଛନ୍ତି, ସେଠି ଆରୋପ ଲଗାଇ ପାରୁନାହାନ୍ତି, ଏଠି ତ ଭଲ କାମ ହେଉଥିଲା। ଆଉ ଯଦି ସେ ଝିଅ ପିଲା ଧରିଦେଲେ, ଅସୁବିଧାଟା କ'ଣ ଅଛି? ଯଦି ସେ ତ ମଣିଷ ନା, ଝିଅ ପିଲା ଧରିଲେ କୌଣସି ପୁଅ ପିଲା ନାହାନ୍ତି ଏମିତି ଯେ ସେ ଶ୍ରୀକୃଷ୍ଣ ହେବେ, ଶ୍ରୀକୃଷ୍ଣ ତ ଧରିଦେଲେ ସେ ତ ସେଇଆ, ଅସୁବିଧା କ'ଣ ହେଲା?